ବିକାଶ ଯେଉଁ ଚିଠା ଚିଠା ବହୁତ ଲମ୍ବା, ଗାଁ ଗାଁରେ ବର୍ତ୍ତମାନ ଯେଉଁଠି ଦରକାର ସେଠି ବିଜୁ ସେତୁ ରୋଡ଼, ଓଡ଼ିଶାର ଯିଏ ବାହାରୁ ଆସୁଛନ୍ତି କହୁଛନ୍ତି ଓଡ଼ିଶା ରୋଡ଼ ବହୁତ ଭଲ। ଆପଣ ଗୋଟେ ଛୋଟ କହିଲେ ଉଦାହରଣ ଦେଉଛି, ଦେଖନ୍ତୁ 2000 ମସିହାରେ ତିନିଟା ଥିଲା ୟୁନିଭର୍ସିଟି, ଭଞ୍ଜ ବିହାର, ଜ୍ୟୋତି ବିହାର, ରାଣୀ ବିହାର, ତିନିଟା ୟୁନିଭର୍ସିଟି। ବର୍ତ୍ତମାନ ସମୁଦାୟ ୟୁନିଭର୍ସିଟି କେତେ? 35 ୟୁନିଭର୍ସିଟି, ପ୍ରାଇଭେଟ ୟୁନିଭର୍ସିଟି ମିଶାଇକି 35 ୟୁନିଭର୍ସିଟି। ମେଡ଼ିକାଲ କଲେଜ ଥିଲା ତିନିଟା, BSS, MKCG ଏବଂ SCB, ତିନିଟା ଥିଲା। ବର୍ତ୍ତମାନ କେତେଟା ହେଲାଣି? 11। ଲୋୟର ସୁକ୍ତେଲ ଜଳ ପ୍ରକଳ୍ପଠୁ ଆରମ୍ଭ କରିକି ଗଙ୍ଗାଧର ମେହର ଜଳ ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଜଳ ପ୍ରକଳ୍ପ, ତା'ପରେ ଜଳସେଚନ, ହସ୍ପିଟାଲ, ସବୁ ପଞ୍ଚାୟତରେ ଚେଷ୍ଟା କରାଯାଇଛି, 80 ଭାଗ ପଞ୍ଚାୟତରେ ଡାକ୍ତର, ତ ଏଗୁଡ଼ା ସବୁ ଏମ୍ସ ପ୍ଲସ୍ ଡାକ୍ତରଖାନା। ପୁରୀକୁ ଆଗାମୀ 500 ବର୍ଷ ପାଇଁ ଚଳତକ୍ଷମ କରିଦିଆହେଲା, ପର୍ଯ୍ୟଟନକ୍ଷମ କରିଦିଆହେଲା, ପୁରୀକି ଖର୍ଚ୍ଚା କରିଦିଆହେଲା, ଏପଟେ ଲିଙ୍ଗରାଜରେ ଖର୍ଚ୍ଚା କରିଦିଆହେଲା। ତ ଲୋକଙ୍କ ଆସ୍ପିରେସନ୍ସ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ବର୍ତ୍ତମାନ ପ୍ରଥମ ହେଲା। ଯିଏ ଯେତେବେଳେ ଆପଣ ମନେଥିବ, ଆପଣମାନେ ତ ସବୁ ଜାଣିଛନ୍ତି, ଯେତେବେଳେ ଗିରିଧର ଗମାଙ୍ଗ କହିଥିଲେ, କ'ଣ କହିଥିଲେ ଯେ ମୁଁ ଲୋକଙ୍କୁ କ'ଣ ରେସ୍କ୍ୟୁ କରିବି, ମୁଁ ତ ନିଜେ ରେସ୍କ୍ୟୁ ହୋଇପାରୁନି, କହିଥିଲେ ଏ କଥା। ତ ସେତେବେଳେ ଯେଉଁ 1999 ମସିହାରେ ବର୍ତ୍ତମାନ ଅବସ୍ଥା, ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାରେ ଏଇଠି ଏବେ ଗୃହମନ୍ତ୍ରୀ ଆସି ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ୟୁନାଇଟେଡ୍ ନେସନ୍ସ ପ୍ରଶଂସା କରିଛନ୍ତି। ତେଣୁ ବିକାଶର ଯେଉଁ ଚିଠା ଚିଠା ବହୁତ ଲମ୍ବା, ଗାଁ ଗାଁରେ ବର୍ତ୍ତମାନ ଯେଉଁଠି ଦରକାର ସେଠି ବିଜୁ ସେତୁ ରୋଡ଼, ଓଡ଼ିଶାର ଯିଏ ବାହାରୁ ଆସୁଛନ୍ତି କହୁଛନ୍ତି ଓଡ଼ିଶା ରୋଡ଼ ବହୁତ ଭଲ। ତେଣୁ ଏତେ ସବୁ ବିକାଶର ଚିଠା, ତେଣୁ କିଏ କ'ଣ କହୁଛି ସେଇଟା ବଡ଼ କଥା ନୁହେଁ, ସତ୍ୟ ଏବଂ ତଥ୍ୟ ଏ ଦୁଇଟା ଯାକ କହିବାଠୁ ଅଲଗା। କହିବାଟା ହେଲା ଆପଣଙ୍କର ଉକ୍ତି, ଉକ୍ତିଟା ସହିତ ସତ୍ୟ ଏବଂ ତଥ୍ୟ ମିଶେନି। ତଥ୍ୟ ସହିତ କଥାବାର୍ତ୍ତା କରିବା, ସତ୍ୟ ସହିତ କଥାବାର୍ତ୍ତା କରିବା, ତା'ପରେ ଯଦି ଭୁଲ୍ ଭାଲ୍ ବାହାରିବ ତା'ପରେ କହିବାଟା ଠିକ୍ ହେବ।